ଅପରେସନ 224 କୁ ବଡ଼ ସଫଳତା। ସ୍ପେଶାଲ ସ୍କ୍ୱାଡ ହାତରେ ଧରା ପଡିଲା 7 ବର୍ଷ ତଳ ଦୁଷ୍କର୍ମ ଅଭିଯୁକ୍ତ। ରାତି ଅଧ୍ୟା ଚଢ଼ାଉ ପରେ ଓଡଗା ଅଞ୍ଚଳରୁ ଗିରଫ ହେଲା ଅଭିଯୁକ୍ତ। 13 ଫେବୃଆରୀ 2014 ରାଜଧାନୀ ଉପକଣ୍ଠରୁ ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ କରି ନୟାଗଡ଼ କଳାପଥର ଅଞ୍ଚଳରେ କରାଯାଇଥିଲା ଗଣ ଦୁଷ୍କର୍ମ। ଘଟଣାରେ ସାମିଲ ଥିଲେ 4 ଯୁବକ। ଗୋଟିଏ ଦିନ ପରେ ଅର୍ଥାତ 14 ତାରିଖରେ ମହିଳା ଥାନାରେ ଏତଲା ପରେ 4 ଅଭିଯୁକ୍ତ ଗିରଫ ହେଲେ। କିନ୍ତୁ 8 ମାସ ପରେ 9 ଡିସେମ୍ବର 2014 ରେ କୋର୍ଟରେ ହାଜର ସମୟରେ କୋର୍ଟରୁ ଫେରାର ମାରିଥିଲା ଅଭିଯୁକ୍ତ ଭାସ୍କର ସାହୁ। ଶୁକ୍ରବାର ନୟାଗଡ଼ର ଓଡଗା ଅଞ୍ଚଳରୁ ଭାସ୍କରକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ଗଲା 3 ଦିନ ଭିତରେ 2 ଜଣ ପୁଲିସ କଷ୍ଟଡି ଆଉ ଜୁଡିସିଆଲ କଷ୍ଟଡି ଏସ୍କେପ୍ କରିଥିବା ମୁଦଲାମାନଙ୍କୁ ଧରି ସାରିଛୁ। ଗଲାକାଲି ରାତିରେ ଇନଫ୍ୟାକ୍ଟ 2014 ମସିହାର ଗୋଟେ ଗ୍ୟାଙ୍ଗ ରେପ୍ କେସ୍ର ଜଣେ ଏକ୍ୟୁଜ୍ ଭାସ୍କର ସାହୁ ସେ ଜୁଡିସିଆଲ କଷ୍ଟଡିରୁ ଏସ୍କେପ୍ କରିଯାଇଥିଲେ 9/12/2014 ଆଉ ସେଦିନଠୁ ସେମାନେ ସେଦିନଠୁ ସେ ଏକ୍ୟୁଜ୍ ଫେରାର ଥିଲେ। ପୁଲିସ କଷ୍ଟଡିରୁ ଏସ୍କେପ୍ କଲାବେଳେ ସେ ବିଭିନ୍ନ ଜାଗା ବାହାରେ ଯାଇକରି ଓଡ଼ିଶା ବାହାରକୁ ପଳେଇଥିଲେ। ବଟ୍ ଲକ୍ଡାଉନ୍ ଟାଇମ୍ରେ ଇଏ ଆସିକରି ଘରେ ଥିବାର ଖବର ପାଇଲା ପରେ ଆମେ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ ସେଇ ସ୍ପେଶାଲ ଡ୍ରାଇଭ୍ କ୍ରମରେ ତାଙ୍କୁ ଏବେ ଆରେଷ୍ଟ କରାଯାଇଛି। ପୋଲିସ କିମ୍ବା କୋର୍ଟରୁ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ 224। ପୋଲିସ କମିଶନର ଓ ଡିସିପିଙ୍କ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡକୁ ଏହି ଅପରେସନ ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ଗତ ସପ୍ତାହକ ଭିତରେ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ହେପାଜତରେ ଏମିତି ଫେରାର ହୋଇଥିବା ଅନେକ ଅଭିଯୁକ୍ତଙ୍କ ତାଲିକା ପ୍ରସ୍ତୁତ ହୋଇଛି ଆଉ ଏମାନଙ୍କୁ ଗିରଫ ପାଇଁ ଜାଲ ବିଛାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।